ଖବରଫାଷ୍ଟକୁ ସ୍ୱାଗତ କରୁଛୁ ମୁଁ ଚିନ୍ମୟୀ। ମହାଙ୍ଗା ଡବଲ ମର୍ଡର ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳ ମୃତ୍ୟୁ ମାମଲାରେ ବଢ଼ିଲା ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଡ଼ୁଆ। ପିଏ ବାପି ବିଶ୍ୱାଳ ଏବଂ ପ୍ରଫୁଲ୍ଲଙ୍କ କଲ୍ ରେକର୍ଡ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସାଲେପୁର ଜେଏମ୍ଏଫ୍ସି କୋର୍ଟ। ମନ୍ତ୍ରୀ ପ୍ରତାପ ଜେନାଙ୍କ ବାବଦରେ ତଦନ୍ତ ସମ୍ପର୍କିତ ତଥ୍ୟ ଦେବାକୁ ନିର୍ଦ୍ଦେଶ ମହାଙ୍ଗା ପୁଲିସ୍କୁ କଡ଼ା ନିର୍ଦ୍ଦେଶ ଦେଲେ ସାଲେପୁର ଜେଏମ୍ଏଫ୍ସି କୋର୍ଟ। ମନ୍ତ୍ରୀ ପ୍ରତାପ ଜେନାଙ୍କ ପିଏ ଉମାଶଙ୍କର ବିଶ୍ୱାଳ ଓରଫ ବାପିଙ୍କ କଲ୍ ରେକର୍ଡ ଦିଅ। ମହାଙ୍ଗା ବ୍ଲକ ଅଧ୍ୟକ୍ଷ ଶରତ ନାୟକଙ୍କ ମୋବାଇଲ୍ କଲ୍ ରେକର୍ଡ ଦାଖଲ ନିର୍ଦ୍ଦେଶ ଦେଇଛି। ମୃତ ପ୍ରଫୁଲ୍ଲ ବିଶ୍ୱାଳର ସିଡିଆର୍ ଦାଖଲ ପାଇଁ କହିଛନ୍ତି କୋର୍ଟ। ମହାଙ୍ଗା ଡବଲ ମର୍ଡର କେସ୍ରେ ମୁଦାଲା ନମ୍ବର 13 ଅଛନ୍ତି ପ୍ରତାପ ଜେନା। କେନ୍ଦ୍ରାପଡ଼ାରେ ଆଇନମନ୍ତ୍ରୀ ପ୍ରତାପ ଜେନାଙ୍କୁ ଅଣ୍ଡାମଡ଼। ବିଜେପି ଓ କଂଗ୍ରେସ ପକ୍ଷରୁ ପ୍ରତାପ ଜେନାଙ୍କ ଗସ୍ତକୁ ବିରୋଧ ସହ କଳା ପତାକା ପ୍ରଦର୍ଶନ ଅଣ୍ଡାମଡ଼ କରାଯାଇଛି। ଦୁହରିଆ ତିନିମୁହାଣି ଗୁଲନଗର ଗରାପୁର କାଳୀମନ୍ଦିର ଛକରେ ମନ୍ତ୍ରୀଙ୍କୁ ବିରୋଧ କରିବା ସହ ଅଣ୍ଡାମାଡ଼ କରିଛନ୍ତି ବିଜେପି ଓ କଂଗ୍ରେସ କର୍ମୀ। କେନ୍ଦ୍ରାପଡ଼ା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଆୟୋଜିତ ମୋ ସ୍କୁଲ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିଲେ ମନ୍ତ୍ରୀ। ସ୍ୱାସ୍ଥ୍ୟସେବାର ନଗ୍ନ ଚିତ୍ର ଶୁଣିଲେନି ଡାକ୍ତର। ମେଡିକାଲ ବାହାରେ ଅଟୋରେ ପ୍ରସବ କଲେ ମହିଳା। ଖୋଦ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମରୁ ଆସିଛି ଏଭଳି ଦୃଶ୍ୟ। ବୁଧବାର ମଧ୍ୟରାତ୍ରିରେ ବେଗୁଣିଆପଡ଼ା ବ୍ଲକ ଅଙ୍ଗାର ଗାଁର କାର୍ତ୍ତିକ ସେଠୀଙ୍କ ପତ୍ନୀଙ୍କ ଗର୍ଭ ଯନ୍ତ୍ରଣା ହୋଇଥିଲା। ତାଙ୍କୁ ଅଟୋ ଯୋଗେ ରାହାଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ ପରିବାର ଲୋକେ। ତେବେ ନିଘୋଟ ନିଦରେ ଶୋଇଥିବା ଡାକ୍ତର ବାବୁ ଫାଟକ ଖୋଲିନଥିଲେ। ଘଣ୍ଟା ଘଣ୍ଟା ଧରି ପ୍ରସବ ବେଦନାରେ ଛଟପଟ ହୋଇଥିଲେ ମହିଳା। ଶେଷରେ ନର୍ସଙ୍କ ଦ୍ୱାରା ଅଟୋରେ ହିଁ ପ୍ରସବ ହୋଇଥିବା ଜଣାପଡ଼ିଛି, ଯାହା ସ୍ୱାସ୍ଥ୍ୟସେବାର ନଗ୍ନ ଚିତ୍ରକୁ ସାମ୍ନାକୁ ଆଣିଛି। ମାଲକାନଗିରିରେ ଯବାନଙ୍କ ସଫଳତା। ଯବାନଙ୍କୁ ଟାର୍ଗେଟ୍ କରି ଲଗାଯାଇଥିବା ଆଇଇଡିକୁ ନିଷ୍କ୍ରିୟ କଲେ ଯବାନ। କୁରକୁଣ୍ଡା ବ୍ଲକ ନାକା ମାମୁଢ଼ି ପଞ୍ଚାୟତରେ ବାଲିମେଳା ଛକରେ ମୁଖ୍ୟ ରାସ୍ତାରେ ଖଡ଼ିକା ଝୁଡ଼ି ପୋଲ ନିକଟରେ ଆଇଇଡି ଖଞ୍ଜିଥିଲେ ମାଓବାଦୀ। କମ୍ବିଂ ଅପରେସନ୍ ବେଳେ ଯବାନଙ୍କୁ କ୍ଷତି ପହଞ୍ଚାଇବାକୁ ଥିଲା ଯୋଜନା, ତେବେ ମାଓବାଦୀଙ୍କ ଏହି ଯୋଜନା ପଣ୍ଡ ହୋଇଛି। ବିଏସ୍ଏଫ୍ର ସ୍ୱତନ୍ତ୍ର ବମ୍ ସ୍କ୍ୱାଡ୍ ବ୍ୟାଟେରୀ ଓ ବିଦ୍ୟୁତ୍ ତାରକୁ ଜବତ କରାଯିବା ସହ ଖଞ୍ଜାଯାଇଥିବା ଆଇଇଡିକୁ ନିଷ୍କ୍ରିୟ କରାଯାଇଛି। ହାତୀ ମଣିଷ ଲଢ଼େଇ ରୋକିବାକୁ ଯୋଜନା। ହାତୀଙ୍କ ଗତିବିଧି ଉପରେ ନଜର ରଖିବାକୁ ହାତୀଙ୍କ ବେକରେ ଲାଗିବ ରେଡିଓ କଲାର। କରଞ୍ଜିଆ ଓ ଚନ୍ଦକାରେ ପ୍ରଥମ ପର୍ଯ୍ୟାୟରେ ଏହା ଆରମ୍ଭ ହେବ। ଏଥିପାଇଁ 4 ଜଣ ବିଶେଷଜ୍ଞ ଦଳ ଓଡ଼ିଶାରେ ପହଞ୍ଚିଛନ୍ତି। ପ୍ରଥମେ କେଉଁ ସ୍ଥାନରେ କେତୋଟି ହାତୀଙ୍କ ବେକରେ ରେଡିଓ କଲାର ଲଗାଯିବ ସେ ନେଇ ପିସିସିଏଫ୍ଙ୍କ ସହ ଆଲୋଚନା କରାଯିବ, ଏ ନେଇ ସୂଚନା ଦେଇଛନ୍ତି ପିସିସିଏଫ୍ ଶଶିପଲ। ଗୁଗୁଲରେ ବୁଲୁଛି ଫେକ୍ କଷ୍ଟମର କେୟାର ନମ୍ବର। ଏସ୍ବିଆଇ କଷ୍ଟମର କେୟାର ନାଁରେ 2 ଲକ୍ଷ ଟଙ୍କା ଲୁଟ୍। ଗୋଟିଏ ମାସରେ ରାଜଧାନୀ ଭୁବନେଶ୍ୱରରେ ପ୍ରାୟ 25 ଲକ୍ଷ ଟଙ୍କା ଠକେଇ ଅଭିଯୋଗ। କଷ୍ଟମର କେୟାର ନାଁରେ 10ଟି ଠକେଇ ହୋଇଥିବା ଅଭିଯୋଗ ହୋଇଛି। ସମସ୍ତ ଫ୍ରଡ୍ ନମ୍ବରକୁ ଜାତୀୟ ସାଇବର ସେଲ୍ ପୋର୍ଟାଲକୁ ଦେଇଛି କମିଶନରେଟ୍ ପୁଲିସ୍। ଗୁଗୁଲରେ କଷ୍ଟମର କେୟାର ନମ୍ବର ନ ଖୋଜି କମ୍ପାନୀ ୱେବ୍ସାଇଟ୍ରେ ଖୋଜିବାକୁ ଲୋକଙ୍କୁ ନିବେଦନ କଲେ ଭୁବନେଶ୍ୱର ଡିସିପି। ଆମେ ପାଖାପାଖି ଏଇ ଯେଉଁ ନଭେମ୍ବର ମାସରେ ପର୍ଯ୍ୟନ୍ତ ଏଇଭଳିଆ 10ଟି ଅଭିଯୋଗ ପାଇସାରିଲୁଣି। ତା ବ୍ୟତୀତ ଏଇଭଳିଆ ଅଭିଯୋଗ ବିଭିନ୍ନ ଥାନାରେ ମଧ୍ୟ ରିସିଭ୍ ହେଇଛି। ସବୁ ଅଭିଯୋଗରେ ଯେଉଁ କ୍ରାଇମ୍ କରିବାର ପ୍ୟାଟର୍ନ, ଯେଉଁ କ୍ରାଇମ୍ କରିବାର ପ୍ରକ୍ରିୟା ଅଛି, ସେଇଟା ହେଲା କଷ୍ଟମର କେୟାର ନାଁରେ ଗୁଗୁଲରେ ସର୍ଚ୍ଚ କଲେ ଏମାନଙ୍କର ନମ୍ବର, ମୋବାଇଲ ନମ୍ବର ଆସୁଛି। ତେଣୁ ସମସ୍ତଙ୍କୁ ଅନୁରୋଧ, କୌଣସି କମ୍ପାନୀର, ସେ ବ୍ୟାଙ୍କସ୍ ହେଉ କିମ୍ବା କୌଣସି ଇଲେକ୍ଟ୍ରୋନିକ୍ସ କମ୍ପାନୀ ହେଉ କିମ୍ବା ସର୍ଭିସ୍ ପ୍ରୋଭାଇଡ଼ର ହେଉ ଇନ୍ସୁରାନ୍ସ କମ୍ପାନୀର ହେଉ, ଯଦି ସେ କମ୍ପାନୀ ର କଷ୍ଟମର କେୟାର ସାଙ୍ଗରେ ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ଗୁଗୁଲରେ ସେଇ କମ୍ପାନୀର କଷ୍ଟମର କେୟାର ନମ୍ବର ସର୍ଚ୍ଚ କରନ୍ତୁ ନାହିଁ। ସେଇ କମ୍ପାନୀର ୱେବସାଇଟ୍ରୁ ହିଁ ସେଇ କମ୍ପାନୀର କଷ୍ଟମର କେୟାର ଆଣନ୍ତୁ। ଏବଂ ଅଧିକାଂଶ କମ୍ପାନୀ, ଏଷ୍ଟାବ୍ଲିଶ୍ କମ୍ପାନୀ, ରେପୁଟେଡ୍ କମ୍ପାନୀର କଷ୍ଟମର କେୟାର ନମ୍ବର ପ୍ରାୟତଃ ମୋବାଇଲ ନମ୍ବର ହୋଇନଥାଏ, ତାଙ୍କର ହେଲ୍ପଲାଇନ୍ ନମ୍ବର ଥାଏ, ୟୁନିକ୍ ନମ୍ବର ଥାଏ। ଭଦ୍ରକ ଧାମନଗର ଛକ ନିକଟରେ ସଡ଼କ ଦୁର୍ଘଟଣା। ଟ୍ରକ୍କୁ ଧକ୍କା ଦେଲା କାର୍। ଗାଡ଼ି ତଳେ ଫସି ରହିଥିବା ଟ୍ରକ୍ ଡ୍ରାଇଭରଙ୍କୁ ଉଦ୍ଧାର କରିଛି ଭଣ୍ଡାରୀ ପୋଖରୀ ଅଗ୍ନିଶମ ବିଭାଗ। 30 ମିନିଟ୍ ପରିଶ୍ରମ ପରେ ଡ୍ରାଇଭର ରମାକାନ୍ତ ମଲ୍ଲିକଙ୍କୁ ଉଦ୍ଧାର କରିଥିଲେ ଅଗ୍ନିଶମ ବିଭାଗ। ଉଭୟ କାର୍ ଓ ଟ୍ରକ୍ ଡ୍ରାଇଭରଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପ୍ରକାଶ ପାଇଲା ପ୍ଲସ୍ ଟୁ ଅଫ୍ଲାଇନ୍ ରେଜଲ୍ଟ। ବୋର୍ଡ ପକ୍ଷରୁ ରେଜଲ୍ଟ ପ୍ରକାଶ ପାଇଛି। ମୋଟ 68.66% ପିଲା ପାସ୍ ହୋଇଛନ୍ତି। ଆର୍ଟ୍ସରେ 70.62% ପିଲା ପାସ୍ କରିଛନ୍ତି। କମର୍ସରେ 68.61% ପିଲା ପାସ୍ ହୋଇଛନ୍ତି। ସେହିଭଳି ସାଇନ୍ସରେ 64.3% ପିଲା ପାସ୍ କରିଛନ୍ତି। ଛାତ୍ରଙ୍କ ତୁଳନାରେ ଛାତ୍ରୀ ଆଗୁଆ ରହିଛନ୍ତି। ଛାତ୍ରଙ୍କ ପାସ୍ ଆର୍ 62.7% ଏବଂ ଛାତ୍ରୀଙ୍କ ପାସ୍ ଆର୍ 67.76% ରହିଛି। ଚଳିତ ବର୍ଷ ଅଫ୍ଲାଇନ୍ରେ ପରୀକ୍ଷା ଦେଇଥିଲେ 12,326 ପରୀକ୍ଷାର୍ଥୀ। କଳାରେ 6,310 ଜଣ ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ ବିଜ୍ଞାନରେ 1501।
ଆହୁରି 2-3 ଦିନ ଯାଏ ଲାଗି ରହିବ କୋହଲା ପାଗ। ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 2-3 ଡିଗ୍ରୀ ଯାଏ ବଢ଼ିବ ରାତ୍ରିର ତାପମାତ୍ରା। 4 ଦିନ ଯାଏ ଶୀତର ବିଶେଷ ସମ୍ଭାବନା ନାହିଁ। ଆସନ୍ତାକାଲିଠାରୁ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରକୋପ ବୃଦ୍ଧି ପାଇବ। ଆଭ୍ୟନ୍ତରୀଣ ତାମିଲନାଡୁ ତଥା ପାର୍ଶ୍ୱବର୍ତ୍ତୀ ରୟାଲସୀମାରୁ ଉପକୂଳ ଆନ୍ଧ୍ରପ୍ରଦେଶ ଦେଇ ଆଭ୍ୟନ୍ତରୀଣ ଓଡ଼ିଶା ଯାଏ ସମୁଦ୍ର ପତନଠାରୁ 1.5 କିଲୋମିଟର ଉପରେ ଏକ ନିମ୍ନ ଚାପ ରେଖା ସକ୍ରିୟ ରହିଛି। ପ୍ରଭାବରେ ଓଡ଼ିଶାରେ କୋହଲା ପାଗ ସହ କିଛି ଜିଲ୍ଲାରେ ଲାଗି ରହିଛି ହାଲୁକା ବର୍ଷା। ଜେଲ୍ରୁ ଫେରାର ହେବା ଯୋଜନା ହେଲା ପଣ୍ଡ। ପାଇଖାନା ଟାଙ୍କିର ପାଇପ୍ ଦ୍ୱାରା ଖସିଯାଇଥିଲେ ଜେଲ୍ରେ ଥିବା ବିଚାରାଧୀନ କଏଦୀ ଆଉ ଅଧା ବାଟରେ ମାଡ଼ି ପଶିଲେ ଜେଲ୍ର ସୁରକ୍ଷା କର୍ମୀ। ସିସିଟିଭିରେ ଦୃଶ୍ୟ କଏଦ ହୋଇଛି। ସୂଚନା ଅନୁଯାୟୀ ଭଦ୍ରକ ସ୍ୱତନ୍ତ୍ର ଉପକାରାଗାରରୁ ବନ୍ଦୀ ଜଣକ ଫେରାର ହୋଇଥିଲେ। ପିରହାଟ ଥାନା ଅଧୀନ ଅକ୍ଷୟ ମଲ୍ଲିକ ନାମକ ଜଣେ ବ୍ୟକ୍ତି 354 ଦଫାରେ ଜେଲ୍ ଆସିଥିଲେ। 20 ଅକ୍ଟୋବରରେ ପିରହାଟ ଥାନା ଅକ୍ଷୟଙ୍କୁ କୋର୍ଟ ଫରୱାର୍ଡ କରିଥିଲା। ବେଲ୍ ନାମଞ୍ଜୁର ହେବାରୁ ତାଙ୍କୁ ଜେଲ୍ ପଠାଯାଇଥିଲା। ତେବେ ଅକ୍ଷୟ ଦିନ ଦ୍ୱିପ୍ରହରରେ ଶୌଚ ପାଇଁ ପାଇଖାନା ଯିବାକୁ କହିଥିଲେ। ପାଇଖାନା ଯିବା ବେଳେ ହଠାତ୍ ପାଇଖାନା ଉପରକୁ ଉଠି ପାଇପ୍ ସାହାଯ୍ୟରେ ଜେଲ୍ ପାଚେରୀ ଡେଇଁ ଫେରାର ଉଦ୍ୟମ କରିଥିଲେ ଆଉ ଶେଷରେ ଜେଲ୍ର ସୁରକ୍ଷାକର୍ମୀ ତାଙ୍କୁ ଧରିଥିଲେ। ମୟୂରଭଞ୍ଜ ଜିଲ୍ଲାରେ ବନ୍ଦ ରହିଛି ସମବାୟ ବିଭାଗର 52ଟି ଲ୍ୟାମ୍ପ ସେବା। ପାଖାପାଖି 250 କର୍ମଚାରୀ ସରକାରଙ୍କ ନିକଟରେ 5 ଦଫା ଦାବି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଲ୍ୟାମ୍ପ କର୍ମଚାରୀମାନେ ସରକାରଙ୍କ ଧାନ କିଣା, ବିହନ, ସାର ବଣ୍ଟନ, ଚାଷୀଙ୍କୁ ଋଣ ପ୍ରଦାନ ଇତ୍ୟାଦି ସମସ୍ତ କାର୍ଯ୍ୟ କରୁଥିବା ବେଳେ ଅଦ୍ୟାବଧି ତାଙ୍କୁ ସରକାରୀ କର୍ମଚାରୀ ଭାବେ ଘୋଷଣା କରାଯାଏ ନାହିଁ। ବିଭିନ୍ନ ସମୟରେ ସରକାରଙ୍କ ପ୍ରତିଶ୍ରୁତି ମିଳିଥିଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ। ସରକାରୀ ଚାକିରି, ସପ୍ତମ ବେତନ କମିଶନରେ ଦରମା, ଆଉଟ୍ସୋର୍ସିଂ ବନ୍ଦ ଇତ୍ୟାଦି 5 ଦଫା ଦାବି ନେଇ ଆଜି ଜିଲ୍ଲାର 52ଟି ଲ୍ୟାମ୍ପର 250 କର୍ମଚାରୀ ଜିଲ୍ଲା ସମବାୟ ବିଭାଗ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ନ ହୋଇଛି ସେପର୍ଯ୍ୟନ୍ତ ଲ୍ୟାମ୍ପରେ ତାଲା ପଡ଼ିବା ସହ ଆନ୍ଦୋଳନ ଜାରି ରହିବ ବୋଲି ସୂଚନା ଦେଇଛନ୍ତି। ଆମେ ଧାରଣାରେ ବସିଛୁ ମହାସଂଘର ନିର୍ଦ୍ଦେଶ କ୍ରମେ ଯେ ଆମର ମହାସଂଘର 5 ଦଫା ଏବଂ ମୟୂରଭଞ୍ଜ ଜିଲ୍ଲାର 52ଟି ଲ୍ୟାମ୍ପର ଯେଉଁ ଦାବି ଅଛି 8 ଗୋଟି ଦାବି ସେହି ବାବଦରେ ଆମେ ବସିଅଛୁ। ଯଦି ଦାବି ପୂରଣ ନ ହୁଏ ଆଗାମୀ ଦିନରେ ଆମେ ବର୍ତ୍ତମାନ ତ ବନ୍ଦ ରହିଛି 14 ତାରିଖ ପାଖରୁ ଏବଂ ସମସ୍ତ କାର୍ଯ୍ୟ ସରକାରଙ୍କର ଯେଉଁ ଜନହିତକର କାର୍ଯ୍ୟ ରହିଛି ଧାନ କିଣା ଏବଂ ଚାଷୀଙ୍କୁ ଋଣ ଦେବା ଆଉ ସାର ବିହନ ସମସ୍ତ ପ୍ରକାର କାର୍ଯ୍ୟକୁ ଠପ୍ କରିଦେବୁ। କୌଣସି ପ୍ରକାର ବେଖାତିର କରି ସରକାର ଆଜି ପର୍ଯ୍ୟନ୍ତ କୌଣସି ସେ ଦାବି ଉପରେ ଗୁରୁତ୍ୱ ଦେଲେ ନାହିଁ, ଯାହାଫଳରେ ଆମେ ଆଜି ମହାସଂଘ ସାଙ୍ଗରେ ସାମିଲ ହେଲୁ। ମହାସଂଘରେ ସାମିଲ ହୋଇ ମୟୂରଭଞ୍ଜ ଜିଲ୍ଲାରେ 52ଟି ଲ୍ୟାମ୍ପ ସମ୍ପୂର୍ଣ୍ଣ ତାଲାବନ୍ଦ କରିଛୁ। ସରକାର ଯଦି ଆମ ଦାବି ଉପରେ କୌଣସି କର୍ଣ୍ଣପାତ ନ କରନ୍ତି ତେବେ ଯେପର୍ଯ୍ୟନ୍ତ ସେ ଦାବି ଉପରେ ଆମର କିଛି ଗୁରୁତ୍ୱ ନ ଦେଇଛନ୍ତି ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଲ୍ୟାମ୍ପସ୍କୁ ବନ୍ଦ ରଖିବୁ। କାମ କଲେ କିନ୍ତୁ ମିଳିଲାନି ମୂଲ୍ୟ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉମର ପଞ୍ଚାୟତର ରବୀନ୍ଦ୍ର ବେହେରା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ ଦୀର୍ଘ 2 ବର୍ଷ ହେବ କାମ କରିଛନ୍ତି। ପ୍ରାୟ 60ଟି କାମ କରି 12,000 ଟଙ୍କା ପାଇବା ପାଇଁ ଯୋଗ୍ୟ, ମାତ୍ର ଆଜି ଯାଏ ତାଙ୍କୁ ଟଙ୍କାଟିଏ ବି ମିଳେନି। ଏନେଇ ଗ୍ରାମ ସାଥୀ ପାଖରୁ ଆରମ୍ଭ କରି ସରପଞ୍ଚଙ୍କୁ ଅବଗତ କରିଥିଲେ ବି କୌଣସି ପଦକ୍ଷେପ ନିଆଯାଇନି। ତୁରନ୍ତ ତାଙ୍କୁ ପ୍ରାପ୍ୟ ମିଳୁ ବୋଲି ସେ ଦାବି କରିଛନ୍ତି। ଆମର ଯେଉଁ ଏଇ ଯେଉଁ ରବୀନ୍ଦ୍ର ବେହେରା ନାମକ ଜଣେ ବ୍ୟକ୍ତି, ଇଏ ଅତି ସାଧାରଣ ବ୍ୟକ୍ତି। ଆକ୍ଚୁଆଲି ଏ ବ୍ୟକ୍ତି ଜଣକ ମୋତେ ଆସି କହିଲେ ଯେ ମୁଁ 60ଟା କାମ କରିଛି କିନ୍ତୁ ମୋ ଖାତାରେ ପଡ଼ିଛି 38ଟା କାମ। ମୁଁ ତାଙ୍କୁ କହିଲି ଠିକ୍ ଅଛି ଚାଲ ପଞ୍ଚାୟତ ଅଫିସ୍ ଯିବା। ପଞ୍ଚାୟତ ଅଫିସ୍ ଗଲେ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇଲେ, ଶୁଣିଲା ପରେ ଆମର ମନ୍ତ୍ରୀ କିଛି ହେଲାନି। ତାପରେ ଆମ ମନ୍ତ୍ରୀ ଆସିଥିଲେ ନିଜେ ବୈଠକ କରିବାକୁ, ମନ୍ତ୍ରୀଙ୍କ ପାଖକୁ ଗଲେ କିଛି ଅସାଧ୍ୟ ବ୍ୟକ୍ତି ରବୀନ୍ଦ୍ର ବେହେରାଙ୍କୁ ପେଲାପେଲି କଲେ, ଠେଲାପେଲା କଲେ, ଠେଲାପେଲା କରିକି ତାଙ୍କର ଯେଉଁ ନେଇଥିଲେ ଯେଉଁ ଆପ୍ଲିକେସନ୍ ତାକୁ ବି ଚିରିଦେଲେ। ଆଉ ବର୍ତ୍ତମାନ ସେ ଆମେ ଚାହୁଁଛୁ, ଆମ ଗ୍ରାମବାସୀ ସମସ୍ତେ ଚାହୁଁଛୁ ତାଙ୍କର ନ୍ୟାୟ ପାଇଁ ଆମେ ଲଢ଼େଇ କରୁଛୁ, ତାଙ୍କର ନ୍ୟାୟ ଆବଶ୍ୟକ। ଚାଷୀର ପିଛା ଛାଡ଼ୁନି ସମସ୍ୟା। କେତେବେଳେ ଚକଡ଼ା ପୋକ ତ ଆଉ କେତେବେଳେ ଲଘୁଚାପ ଜନିତ ଲଗାଣ ବର୍ଷା। ବିଲ ଭିତରେ ବର୍ଷକର ଅମଳ ଗଜା ହୋଇ ଉଜୁଡ଼ି ଯାଇଛି। ଚାଷୀଙ୍କର ବିଭିନ୍ନ ସମସ୍ୟା ନେଇ ବୋଲଗଡ଼ରେ ହୋଇଛି ଚାଷୀ ମେଳି। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବୋଲଗଡ଼ ନନ୍ଦିଘୋଷ ଭବନରେ ଚାଷୀ ମେଳି କରାଯାଇ 10 ଦଫା ସମ୍ବଳିତ ଦାବିପତ୍ର ବୋଲଗଡ଼ ବିଡିଓଙ୍କୁ ପ୍ରଦାନ କରାଯାଇଛି। ବନ ବିଭାଗର ନର୍ସରୀରେ 6 ମାସ କାମ ପରେ ମଧ୍ୟ ମଜୁରୀ ମିଳିଲାନି। ଶେଷରେ ଶ୍ରମ ବିଭାଗର ଦ୍ୱାରସ୍ଥ ହୋଇଛନ୍ତି ଶ୍ରମିକ। ବର୍ଷେ ତଳେ ତେନ୍ତୁଳିଖୁଣ୍ଟି ବ୍ଲକ କାଲିଚୁଆ ମିନି ନର୍ସରୀରେ ଚାରା ଉତ୍ପାଦନ କାର୍ଯ୍ୟକ୍ରମରେ କାମ କରୁଥିଲେ 5 ଶ୍ରମିକ। ମହିଳା ଶ୍ରମିକଙ୍କୁ 150 ଟଙ୍କା, ପୁରୁଷଙ୍କୁ 200 ଦିଆଯିବ ବୋଲି ପ୍ରତିଶ୍ରୁତି ମିଳିଥିଲା। ହେଲେ ବର୍ଷେ ପରେ ମଧ୍ୟ ପ୍ରାପ୍ୟ ପାଇନାହାନ୍ତି ଶ୍ରମିକ। ବନାଞ୍ଚଳ ଅଧିକାରୀଙ୍କୁ ବହୁବାର ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳେ ନାହିଁ।
ଆରି ଆମେ ନର୍ସରୀ କାଲିଚହା ନର୍ସରୀରେ ଆମେ କାମ କରିଥିଲୁ, 6 ମାସ ହେଲାଣି କାମ କଲୁଣି, ହେଲେ 11 ମାସ ହେଲାଣି ଏପର୍ଯ୍ୟନ୍ତ ଆମକୁ କାମ ପଇସା ଦିଆ ହେଇନାହିଁ। ସେଥିପାଇଁ ଆମେ ଆସିଛୁ ଅଫିସରେ କହିବା, ତାଙ୍କେ ଯେଉଁଠି ଯାଉଛୁ ଯାଉ, ଆମେ ଆଉ ପଇସା ଦେଇପାରିବୁ ନାହିଁ, ଏବେ ଦେବୁ ନାହିଁ ବୋଲି କହିଲେ। ଭଦ୍ରକ ବନଖଣ୍ଡ ବନ ବିଭାଗ ଚାନ୍ଦପାଲି ବନ ବିଭାଗ ପକ୍ଷରୁ ବେଆଇନ 3ଟି କାଠ ଢିପ ଉପରେ ଚଢ଼ାଉ, ଲକ୍ଷାଧିକ ଟଙ୍କାର କାଠ ଜବତ। ଭଦ୍ରକ ବନଖଣ୍ଡ ବନ ବିଭାଗ ଓ ଚାନ୍ଦପାଲ ବନ ବିଭାଗ ପକ୍ଷରୁ ଏସ୍ସିଏଫ୍ ସାଧନା ବେହେରାଙ୍କ ନେତୃତ୍ୱରେ ଚାନ୍ଦପାଲି ଶାସ୍ତ୍ରୀ ନଗରରେ 3ଟି କାଠ ଢିପ ଉପରେ ଚଢ଼ାଉ କରି ବିପୁଳ ପରିମାଣର କାଠକୁ ଜବତ କରିଛି ବନ ବିଭାଗ। ଏହି ଡିପୋରେ ଲାଇସେନ୍ସ ନଥିବା ବେଳେ ସେମାନେ ଚୋରାରେ କାଠ ବ୍ୟବସାୟ କରୁଥିଲେ। ତେବେ ବନ ବିଭାଗ ଖବର ପାଇ ଅଚାନକ ଚଢ଼ାଉ କରି ବିପୁଳ ପରିମାଣର କାଠ ଜବତ କରିଛି। 3ଟି ଡିପୋ ଉପରେ ଆମେ ଚଢ଼ାଉ କରିଥିଲୁ, ଚାନ୍ଦବାଲିର ଆମର ଯେଉଁ ଶାସ୍ତ୍ରୀ ନଗର ଏରିଆ ଅଛି ସେଇଠି 3ଟି ଡିପୋରୁ ଆମେ ନିହାତି ବିପୁଳ ପରିମାଣରେ କିଛି କାଠ ଜବତ କରୁଛୁ, ଯେଉଁଠି ସେମାନଙ୍କ ପାଖରେ ଭାଲିଡ୍ ଡିପୋ ଲାଇସେନ୍ସ ନଥାଇକି ମଧ୍ୟ ସେମାନେ କାଠ ବ୍ୟବସାୟ କରୁଛନ୍ତି। ତ ଯେତିକି ଆମର କାଠ କାଲି ଜବତ ହୋଇଛି ଆଉ ଅଲଗା କିଛି ଇନଫର୍ମେସନ୍ ସେ ବିଷୟରେ ଏବେ ପର୍ଯ୍ୟନ୍ତ ତଦନ୍ତ ଚାଲିଛି। ହାଉସିଂ ବୋର୍ଡ ଓ ବିଡିଏ ଦ୍ୱାରା ଆବଣ୍ଟିତ ବାସୋପଯୋଗୀର ଘର ଓ ଜମି ହିତାଧିକାରୀଙ୍କୁ ଆଜି ଲିଜ୍ ଦଲିଲ୍ ହସ୍ତାନ୍ତର କରାଯାଇଛି। ଜୟଦେବ ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଲିଜ୍ ଡିଡ୍ ହସ୍ତାନ୍ତର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ପ୍ରାରମ୍ଭିକ ଭାବେ ବିଡିଏ ଅଧୀନରେ 78 ଜଣ ହିତାଧିକାରୀ ଓ ହାଉସିଂ ବୋର୍ଡର 43 ଜଣଙ୍କୁ ଲିଜ୍ ଡିଡ୍ ପ୍ରଦାନ କରାଯାଇଛି। ପର୍ଯ୍ୟାୟକ୍ରମେ ଡିସେମ୍ବର 31 ସୁଦ୍ଧା 2803 ଜଣ ହିତାଧିକାରୀଙ୍କୁ ବଣ୍ଟନ କରାଯିବ। ଏଥିରେ ହାଉସିଂ ବୋର୍ଡର 1925 ଏବଂ ବିଡିଏର 878 ଜଣ ହିତାଧିକାରୀ ଉପକୃତ ହେବେ। ଲିଜ୍ ଡିଡ୍ ମିଳିବା ପରେ ହିତାଧିକାରୀ ଲୋନ୍, ମର୍ଗେଜ୍, ଟ୍ରାନ୍ସଫର ଆଦି ସୁବିଧା ପାଇପାରିବେ। ଏହାଦ୍ୱାରା ଜମି ଥାଇବି ଦୀର୍ଘଦିନ ଧରି ଲାଗି ରହିଥିବା ସମସ୍ୟାର ସମାଧାନ ହୋଇପାରିବ। ପ୍ରଥମେ ଘର ପାଇଲା ବେଳକୁ ଯେଉଁଭଳି ଦେଖିଥିଲି ଅବସ୍ଥା, ମୁଁ ଭାବିଲି ବୋଧେ ଇଏ 15 ବର୍ଷ ଖଣ୍ଡେ ଲାଗିବ, କିନ୍ତୁ ଖୁବ୍ ଶୀଘ୍ର ଉନ୍ନତି ହୋଇଗଲା। ଖୁବ୍ ଶୀଘ୍ର ଖଣ୍ଡଗିରିରୁ ଯେଉଁ ରାସ୍ତା ହେଲା ବହୁତ ଭଲ ରାସ୍ତା ହେଲା ଏବଂ ବହୁତ ଭଲ ଏବଂ ଭଲ ଏରିଆରେ ମୁଁ ଘର ପାଇଛି, ମୁଁ ବହୁତ ଖୁସି। 95ରେ ଆମେ ନେଇଥିଲୁ ଘର, 95 କି 93 ଭିତରେ ନେଇଥିଲୁ, ଏବେ ଆମେ ପଜେସନ୍ ପାଇଥିଲୁ 97ରେ ପଜେସନ୍ ପାଇଥିଲୁ, ଆମେ ଘରେ ରହୁଛୁ 97ରୁ, ଏବେ ତା'ର ମିଳିଲା ଏଇଟା କାଗଜଟା ମିଳୁଛି ଏବେ ବର୍ତ୍ତମାନ। ଆମର ଲିଗାଲ କିଛି ହର୍ଡ଼ଲ୍ସ ଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦେଶରୁ ସେ ଲିଗାଲ ହର୍ଡ଼ଲ୍ ଗୁଡ଼ିକୁ ସମାପ୍ତ ହୋଇଯାଇଛି ଏବଂ ତାପରେ GA ଡିପାର୍ଟମେଣ୍ଟ ସହିତ ଆଗକୁ BDA ଏବଂ ଷ୍ଟେଟ୍ ହାଉସିଂ ବୋର୍ଡ଼ର ଲିଜ୍ ହେଲା। ତାପରେ ଆମେ ଯେଉଁ ହିତାଧିକାରୀ ଯାହାକୁ ଘର ଆବଣ୍ଟନ ନେଇଥିଲା ତାଙ୍କୁ ଆମେ ଲିଜ୍ ଦେଇଛୁ। ସୋ ବର୍ତ୍ତମାନ ସେ ଯେଉଁ ସବୁ ଲିଗାଲ ହର୍ଡ଼ଲ୍ସ ରହିଥିଲା ସେଗୁଡ଼ାକୁ କ୍ଲିୟର ହୋଇଯାଇଛି। ଦୀର୍ଘ ଦିନ ଧରି ଭୁବନେଶ୍ୱରରେ BDA ଆଉ ହାଉସିଂ ବୋର୍ଡ ଅଧୀନରେ ଯେଉଁମାନେ ଘର ବା ଜମି ପାଇଥିଲେ ସେମାନଙ୍କର ଲିଜ୍ ଡିଡ୍ ହୋଇପାରିନଥିଲା, ଆଜି ସେ ଲିଜ୍ ଡିଡ୍କୁ କରିବା ପାଇଁ ସମସ୍ତ ପ୍ରକ୍ରିୟାକୁ ଶେଷ କରିକି ଆମେ ଲିଜ୍ ଡିଡ୍ ପ୍ରକ୍ରିୟା ଆଜି ଆରମ୍ଭ କଲୁ, ଯେଉଁଥିରେ କି ପ୍ରାୟ 2803 ଜଣ ବ୍ୟକ୍ତି ଏଥିରେ ଉପକୃତ ହେବେ। ସ୍କୁଲ ବୁଲିବ ସଚେତନତା ରଥ, ରାଜ୍ୟରେ ବିଦ୍ୟାଳୟ ଖୋଲିଥିବା ପରେ ଏବେ ସଚେତନତା ଓ ସୁରକ୍ଷା ନେଇ ହେବ ଅଭିଯାନ। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ପ୍ରତିଷ୍ଠା ଦିବସ ଅବସରରେ ଗତ 1 ତାରିଖରୁ 40 ଦିନିଆ ଏହି କାର୍ଯ୍ୟକ୍ରମ ଜାରି ରହିଥିବା ବେଳେ ଆଜି ସ୍ୱତନ୍ତ୍ର ଗ୍ରାମ୍ୟମାନ୍ୟ ଭ୍ୟାନ୍ର ଶୁଭାରମ୍ଭ ହୋଇଛି, ଯାହା ଭୁବନେଶ୍ୱରରୁ ଆରମ୍ଭ କରି ରାଜ୍ୟର ସମସ୍ତ ଜିଲ୍ଲାରେ ବୁଲି ବୁଲି ଶିଶୁମାନଙ୍କୁ ସୁରକ୍ଷା ସଚେତନତା ଦିଗରେ ବାର୍ତ୍ତା ଦେବ। ଏହାସହ ରାଜଧାନୀରେ ରାଜ୍ୟସ୍ତରୀୟ ଏକ ଶିଶୁ ବିଧାନସଭାର ଆୟୋଜନ କରାଯିବ। ଏଥିରେ ସାରା ରାଜ୍ୟରୁ ଶିଶୁମାନଙ୍କୁ ସାମିଲ କରାଯିବା ସହ ସେମାନଙ୍କ ଦକ୍ଷତା ମାନସିକତା ପରଖିବ ଆୟୋଗ। ଆମେ ଯେଉଁ ଆଶା ରଖିଛୁ ଯେ ଚାଇଲ୍ଡ ମ୍ୟାରେଜ୍ ହେଉଛି କମିବ, ଚାଇଲ୍ଡ ଲେବର କମେଇବା ଏବଂ ଚାଇଲ୍ଡ ସେକ୍ସୁଆଲ୍ ଆବ୍ୟୁଜ୍ ହେଉଛି ତାକୁ କେମିତି ଆମେ ନିୟନ୍ତ୍ରଣ କରିବା, ଆଉ ଓଡ଼ିଶାରୁ ଏହିସବୁ ଯେଉଁ ଅଛି ପିଲାମାନଙ୍କ ଅଧିକାରକୁ ଯେଉଁ ଉଲ୍ଲଂଘନ କରାଯାଉଛି ତାକୁ କେମିତି ଆମେ କମେଇବା, ସେଇ ହେଉଛି ସେଥିପାଇଁ ଆମର କମିଶନ ପ୍ରୟାସ କରିଛି। ଆଉ ଆଜିଠାରୁ ଆମର 10 ଡିସେମ୍ବର ପର୍ଯ୍ୟନ୍ତ ଏଇ ରଥ ହେଉଛି ବୁଲିବ ସାରା ରାଜ୍ୟରେ। ମୋର ଦୃଢ଼ ବିଶ୍ୱାସ ଏଇ ଯେଉଁ ରଥ ଆଜି ଫ୍ଲାଗ୍ ଅଫ୍ ହେଇଛି ଏ ଯେଉଁ ପୁରା ରାଜ୍ୟରେ ବୁଲିବ, ନିଶ୍ଚିତ ଭାବରେ ସଚେତନତାର ବାର୍ତ୍ତାକୁ ଭଲ ଭାବରେ ଲୋକଙ୍କ ପାଖରେ ପହଞ୍ଚାଇ ପାରିବ, ଯେମିତିକି ଆମେ ରାଜ୍ୟକୁ ଗୋଟେ ଶିଶୁ ସୁରକ୍ଷିତ ରାଜ୍ୟ ହିସାବରେ ଅତି ଭଲ ଭାବରେ ଗଢ଼ି ତୋଳିବ। ସମୟ ସୁପରଫାଷ୍ଟରେ ଏକ ବୁଲେଟିନ ବ୍ରେକ୍।
ବ୍ରେକ୍ ପରେ ସ୍ୱାଗତ। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ତିନି ଗୁରୁତର। ବଙ୍ଗମୁଣ୍ଡା ଖଡ଼ିଆଳ 69 ଜାତୀୟ ରାଜପଥ ଫୁକୁଡ଼ା ଛକ ନିକଟରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 3 ଜଣ ଆହତ ହୋଇଥିବା ବେଳେ ସେମାନଙ୍କୁ ଚିକିତ୍ସା ପାଇଁ କଟାବାଞ୍ଜି ମେଡିକାଲରେ ଭର୍ତ୍ତି କରାଯାଇଛି। କେନ୍ଦୁଝର ବନଖଣ୍ଡ ତେଲକୋଇ ରେଞ୍ଜ ପକ୍ଷରୁ ତେଲକୋଇ ଅଞ୍ଚଳର ବିଭିନ୍ନ ଜଙ୍ଗଲରେ ଚଢ଼ାଉ କରାଯାଇ 8 ଶିକାରୀଙ୍କୁ ଗିରଫ କରିଛି। ସାମନାଳି କୋଇଲିସୁତା ପିଆର୍ଏଫ୍ ଜଙ୍ଗଲରେ ହାତ ବୋମା ଖଞ୍ଜି ବାରହା ଶିକାର ଅଭିଯୋଗରେ 4 ଜଣ ଗିରଫ। ବିଞ୍ଝବାହାଳ ଡିଏଫ୍ଓ ଜଙ୍ଗଲରେ ବିଦ୍ୟୁତ୍ ତାର ବିଛାଇ ଭାଲୁ ଶିକାର ଅଭିଯୋଗରେ 4 ଜଣଙ୍କୁ ବନ ବିଭାଗ ପକ୍ଷରୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ବାରହା ମାଂସ, ହାତ ବୋମା, ବିଦ୍ୟୁତ୍ ତାର, ଲାଠି ଓ ଏକ ଟ୍ରାକ୍ଟର ଜବତ ହୋଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ପୁଲିସ ଅବକାରୀ ବିଭାଗରେ ଅପରେସନ୍ ନୀଳ ଜହର, ପୁଣି ନଷ୍ଟ ହେଲା 12,50,00,000 ଟଙ୍କାର ବେଆଇନ ଗଞ୍ଜେଇ ଗଛ। ରେବିଙ୍ଗିଆ ପଞ୍ଚାୟତର ସଲାକିଆ ଓ ଗଡ଼ପିଞ୍ଚା ଅଞ୍ଚଳରେ 125 ଏକର ଜଙ୍ଗଲ ଜମିରେ ହୋଇଥିଲା ବେଆଇନ ଗଞ୍ଜେଇ ଚାଷ। ଥାନା ଅଧିକାରୀ ବାବାଶଙ୍କର ସରାଫଙ୍କ ନେତୃତ୍ୱରେ ସଶସ୍ତ୍ର ପୁଲିସ ବାହିନୀ, ଅବକାରୀ ପୁଲିସ ଗଞ୍ଜେଇ ଗଛ କାଟି ସେଥିରେ ନିଆଁ ଲଗାଇ ପୋଡ଼ି ନଷ୍ଟ କରିଛନ୍ତି। ଅଞ୍ଚଳରୁ ଗଞ୍ଜେଇ ଚାଷ ମୂଳପୋଛ କରିବା ପାଇଁ ପୁଲିସ ଅବକାରୀ ବିଭାଗ ପକ୍ଷରୁ ଏହି ଅପରେସନ୍ ଜାରି ରହିଛି ଏବଂ ଆଗକୁ ମଧ୍ୟ ଜାରି ରହିବ ବୋଲି କହିଛନ୍ତି ବାଲିଗୁଡ଼ା ଥାନା ଅଧିକାରୀ ବାବାଶଙ୍କର ସରାଫ। ଭାରତ ଇଣ୍ଡୋନେସିଆର ବନ୍ଧୁତାକୁ ଆହୁରି ମଜବୁତ କରିବା ପାଇଁ ମ୍ୟାଜିକ୍ ମାଧ୍ୟମରେ ପ୍ରୟାସ କରିଛନ୍ତି କଟକର ଯୁବ ମ୍ୟାଜିସିଆନ ସାରାଂଶ ଦାସ। ଭର୍ଚୁଆଲି ମାଧ୍ୟମରେ ଭାରତ ଇଣ୍ଡୋନେସିଆର ଅନେକ ମ୍ୟାଜିସିଆନମାନଙ୍କୁ ଯୋଡ଼ି ଦୁଇ ଦେଶର ବନ୍ଧୁତାକୁ ଆହୁରି ସୁଦୃଢ଼ ତଥା ମଜବୁତ କରିବା ପାଇଁ ଉଦ୍ୟମ କରିଛନ୍ତି ସାରାଂଶ। ଏଥିରେ ଉଭୟ ଦେଶର ଯୁବ ମ୍ୟାଜିସିଆନମାନେ ବିଭିନ୍ନ ପ୍ରକାରର ମ୍ୟାଜିକ୍ ଶୋ ଅନ୍ଲାଇନ୍ ମାଧ୍ୟମରେ ପ୍ରଦର୍ଶନ କରିଛନ୍ତି। ଦୀର୍ଘଦିନର ବ୍ୟବଧାନ ପରେ ଆଠଗଡ଼ ବନଖଣ୍ଡକୁ ଫେରିଲେ ଚନ୍ଦକା ହାତୀପଲ। ଆଠଗଡ଼ ବନଖଣ୍ଡ ଖୁଣ୍ଟୁଳି ବନାଞ୍ଚଳରେ 22 ହାତୀପଲକୁ ଦେଖିବାକୁ ମିଳିଛି। ଏତେ ସଂଖ୍ୟକ ହାତୀଙ୍କୁ ଦେଖି ସ୍ଥାନୀୟ ଲୋକେ ଭୟଭୀତ ଥିବାବେଳେ ଖୁଣ୍ଟୁଳି ବନବିଭାଗ ପକ୍ଷରୁ ହାତୀମାନଙ୍କ ଉପରେ ନଜର ରଖାଯାଇଛି। କଟକ ବାଙ୍କି ଡମପଡ଼ା ବ୍ଲକର ପାଥପୁର ପଞ୍ଚାୟତର ଅମରେନ୍ଦ୍ରପୁର ଗାଁରେ ଶ୍ରୀ ରାମ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଅଘଟଣ ଯଜ୍ଞ ମଣ୍ଡପରେ ପୂର୍ଣ୍ଣାହୁତିର କିଛି ସମୟ ପରେ ଜଳିଗଲା ମଣ୍ଡପ। କାହାର କିଛି କ୍ଷତି ହୋଇନଥିବା ବେଳେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ଗଜପତିରେ ନୂତନ ଭାବେ ଭୋଟ୍ ଦେବାକୁ ଥିବାବେଳେ କଲେଜ ଛାତ୍ରୀଙ୍କ ଦ୍ୱାରା ସଚେତନତା ରାଲି ଆରମ୍ଭ ହୋଇଯାଇଛି। ମହିଳା ସ୍ନାତକ ମହାବିଦ୍ୟାଳୟ ପକ୍ଷରୁ ଏକ ବିଶାଳ ସଚେତନତା ରାଲି ମହିଳା ସ୍ନାତକ ବିଦ୍ୟାଳୟଠାରୁ ବାହାରି ମେଡିକାଲ ଛକ ଦେଇ ସହରର ପରିକ୍ରମା କରିଥିଲା। ଏହି ରାଲିରେ କଲେଜର ଅଧ୍ୟାପିକାମାନଙ୍କ ସହ କଲେଜ କର୍ତ୍ତୃପକ୍ଷ ଯୋଗ ଦେଇଥିଲେ। ମହିଳା ସ୍ନାତକ ମହାବିଦ୍ୟାଳୟ ଛାତ୍ରୀଙ୍କ ସହ ଏନ୍ସିସିର ଛାତ୍ରୀମାନେ ମଧ୍ୟ ଯୋଗ ଦେଇଥିଲେ। ସାଧାରଣ ଲୋକ କିପରି ନିଜ ମୋବାଇଲରେ ଭୋଟର ରେଜିଷ୍ଟ୍ରେସନ କରିବା ସହ ନୂତନ ଭାବେ ପଞ୍ଜୀକରଣ କରିପାରିବେ ସେ ନେଇ ସଚେତନ କରାଇଥିଲେ। ସାରା ରାଜ୍ୟରେ ଚାଲିଛି ଭୋଟର ତାଲିକା ସଂଶୋଧନ, ସେ ଉପରେ ଆମେ ଲୋକମାନଙ୍କୁ ସଚେତନ ଦେବା ପାଇଁ ଚାହୁଁଛୁ ଯେ ଲୋକମାନେ ଯେଉଁମାନେ ବି ଜାଣିନାହାନ୍ତି ସେମାନେ ହୁଏତ ଏଇ ରାଲି ମାଧ୍ୟମରେ ହୁଏତ ଦେଖି ମଧ୍ୟ ସେମାନଙ୍କର ଭୋଟ ସଂଶୋଧନ ବି କରିପାରିବେ। ଯେଉଁମାନଙ୍କର 1/1/2022 ସୁଦ୍ଧା 18 ବର୍ଷ ହୋଇଥିବ ଯେଉଁ ଛାତ୍ରୀ ଛାତ୍ରମାନଙ୍କର ସେମାନେ ନିଜର ଭୋଟ ଦେବାର ଅଧିକାର ସେମାନେ ପାଇପାରିବେ। ତେଣୁ ସେଇ ସଚେତନତା ପାଇଁ ଆମେ ଆଜି ଏହି ରାଲିର ବ୍ୟବସ୍ଥା କରୁଛୁ। ଏଥିରେ NSS ରେଡ୍କ୍ରସ୍ ସଂସ୍ଥା ମଧ୍ୟ ଏଥିରେ ସାମିଲ ହୋଇଛନ୍ତି, ସମସ୍ତ ଛାତ୍ରୀ ଏଥିରେ ସାମିଲ ହୋଇଛନ୍ତି। କଟକ ବାରବାଟୀ ଷ୍ଟାଡିୟମରେ ଏକ ଦିବସୀୟ ଦିବାରାତ୍ରି ପୁଲିସ ମିଡିଆ ବନ୍ଧୁତା ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। 20 ଓଭରର ଏହି ମ୍ୟାଚ୍ରେ 1 ରନ୍ରେ ବିଜୟୀ ହୋଇଛି ମିଡିଆ। 11 ଟିମ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 75 ରନ୍ର ଲକ୍ଷ୍ୟ ଦେଇଥିଲା ମିଡିଆ 11, ହେଲେ ମାତ୍ର 73 ରନ୍ କରି ଅଲ୍ ଆଉଟ୍ ହୋଇଗଲେ ପୁଲିସ 11 ଟିମ୍। ଏହି ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଟ୍ୱିନ୍ ସିଟି ପୁଲିସ କମିଶନର ସୁମେନ୍ଦ୍ର ପ୍ରିୟଦର୍ଶୀ ଯୋଗଦେଇ ଖେଳାଳିଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଆମର କଟକ ପୁଲିସ ଭିତରେ ଆଜି ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ୍ ମ୍ୟାଚ୍ ଫ୍ଲଡ୍ ଲାଇଟ୍ରେ ଏହି ବାରବାଟୀ ଷ୍ଟାଡିୟମରେ ଖେଳାଯାଇଥିଲା। ପୁରା ଯେଉଁ କହନ୍ତି ତୀବ୍ର ମୁକାବିଲାର ମ୍ୟାଚ୍ ଥିଲା, ବନ୍ଧୁତା ଭିତରେ ତୀବ୍ର ମୁକାବିଲା ଥିଲା। ଯେଉଁ ମ୍ୟାଚ୍କୁ ମିଡିଆ 11 ଜିତିଲେ, ସବୁଠୁ ବଡ଼ କଥା ହେଲା ଆଜି ଗୋଟେ ଦିନ କାର୍ତ୍ତିକ ପୂର୍ଣ୍ଣିମା, ଆମର ବାଲିଯାତ୍ରା ଆରମ୍ଭ ହେବା କଥା। କୋଭିଡ୍ ମହାମାରୀ ପାଇଁ ଆଜି ଯେତେବେଳେ ବାଲିଯାତ୍ରାରେ ନା ମିଡ଼ିଆ ବନ୍ଧୁ ରହିଛନ୍ତି ନା ପୁଲିସ ବନ୍ଧୁ ରହିଛନ୍ତି, ସେମାନେ ଆଜି ତାକୁ ହୁଏତ କମ୍ପେନ୍ସେଟ୍ କରିବାକୁ ଆଜି ଏ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ୍ ମ୍ୟାଚ୍ରେ ନିଜକୁ ନିୟୋଜିତ କଲେ।
अनुगुल जिला कणिहा थाना भुईपुर गांव में युवकों संदेहजनक मृत्यु होती मृतक से ही गांव दुष्मंत नायक किसी युवक मारपीट करने मारे हत्या धमक देता बेले पर पक्ष थाना अभियोग होता फल दुष्मंत असुस्थ कणिहा गोष्ठी स्वास्थ्य केन्द्र में चिकित्साधीन अवस्था मृत्यु घटी पुलिस घटनास्थल में पहुंच शव जबत कर तदन चल बांकी कांग्रेस जनजागरण यात्रा रे बरसिले कांग्रेस प्रभारी कहले राज्य में जो भाई भाव आईन श्रृंखला परिस्थिति विपर्यस्त होई उद्वेगजनक राज्य में एवं नारी माने सुरक्षित नाहंते शासक दल कर्मी और नेता माने विभिन्न स्थान में जघन्य हत्याकांड घटाउथिबार देखाउछि ममिता हत्या घटना रे आगामी दिन में आंदोलन को जोरदार कर गृह राष्ट्रमंत्री इस्तीफा नदेबा पर्यंत आंदोलन जारी रहबो बोली कहिसेंति चेलाकुमार कांग्रेस पार्टी विल ऑलवेज स्टैंड विद दैट फैमिली and we will take care of that family. It is a cold-blooded brutal murder. It is an inhuman activity. After murder this two of gentlemen, they are cut into pieces of their bodies. So that much cruel way these people have done it, and 12 accused have been arrested and two of them are left out and they are scot free and they are moving around in the state of Odisha has become a gundaraj state. निर्माण क्षेत्र में आवश्यक द्रव्यर वर्धित दर को नहीं प्रमुख रियल एस्टेट संस्था द्वारा चिंता प्रकाश करा जाई छी। सीमेंट और स्टील दर वृद्धि जो राज्य में निर्माण खर्च 40-50% वृद्धि पाई समस्या समाधान पर तुरंत आवश्यक पदक्षेप ने निम्ते राज्य सरकार को भुवनेश्वर फाउंडेशन अनुरोध कर कटक गोपालपुर केन्द्रांचल अबकारी गुंदा विभाग पक्ष जबत कर 2 क्विंटल गंजेई जबत गंजेईर आनुमानिक मूल्य प्राय 10 लाख टंका एथिरे दुई जनक गिरफ्त कर गिरफ चलाणकारी परिचय रवींद्र सेनापति और राजेन्द्र बेहरा उभय कोरापुट जिलार परिवा बोझ पिकअप भ्यान में कोरापुटर पश्चिमबंग को चलाण होता एक गंजेई विश्वस्त सूत्र खबर मिलवा पर अबकारी कमिशनर आशीष सिंह निर्देश क्रमे केन्द्रांचल अबकारी गुंदा विभाग डीएससी प्रवीर कुमार सामल नेतृत्व में जाता एक टीम गोपालपुर एक पिकअप भ्यान में एक गंजेई जबत कर सूचना देते उपअधीक्षक अबकारी कमिश्नर आशीष कुमार सिंह सार निर्देश क्रमे आमर रीतिमत एनएच आमर एनएच रे पेट्रोलिंग जारी रही आमर अंतराज्य गंजेई ब्राउन सुगार चालाण संदेहजनक गाड़ी गुड़क आम बारंबार चेक करूँ यही क्रम आज आम भोर सतटा समय गोटे गोपालपुर रु गोटे कखारू बोझ ट्रक कखारू बोझ पिकअप भ्यान आम सन्देह हबारु आम अटकेलु अटकेलु से सर्च कलापर से 5 क्विंटाल कखारू सांगे भितरे गंजेई आमर 2 क्विंटाल गंजेई थिला से आम दुईज को ये आरेस्ट करिछु जने ड्राइवर थिला आ जने तार सहयोगी थिला दुईज को आज आरेस्ट करिछु। भुवनेश्वर में लॉन्च हेला प्लाटिनम सुप्रीमो सीमेंट जेके लक्ष्मी सीमेंट भारत अन्यतम प्रतिष्ठित कंपनी लक्ष्मी सीमेंट लिमिटेड तरफ यहाँ लॉन्च कर भुवनेश्वर में आयोजित एक इवेंट में यार प्रीमियम उत्पाद उन्मोचित होता एक कार्यक्रम में एक प्रमुख आकर्षण थे विश्व प्रसिद्ध बक्सर तथा प्लाटिनम सुप्रीमो सीमेंटर ब्रांड आंबासीडर श्री विजयंदर सिंह यही अवसर में से कहते जे व्यक्तिगत भाव से ही सीमेंट सह जड़ित घर पर भी परीक्षण होता तेज जेके लक्ष्मी सीमेंट लिमिटेड सभापति श्री अरुण शुक्ला कहते जेके संगठन अन्य समस्त ब्रांड पर प्लाटिनम सुप्रीमो ओडिशार ग्राहकों हृदय एक स्वतंत्र स्थान पाव बोली से आशावादी। होटेल रे खाउथिबा बेले माड़ी बसला खोर्धा पुलिस स्पेशल टीम तीन कुख्यात अपराधी एवं पुलिस कब्जा में खोर्धा पला छकटे एक मिठा दुकान रे बंधुक देखा करुले आतंक बंधुक सह बाइक जबत कर पुलिस। रेवेन्सा विश्वविद्यालय कन्फरेन्स कक्ष में आयोजित होती 22वां ओडिशा विज्ञान परिवेश कांग्रेस दुई दिन धरी चलो ही जातीय आलोचना चक्र एथिरे सांप्रतिक देश तथा समग्र विश्व में परिवेश दिन को दिन दूषित होता कड़ा आलोचना करा जाएगी। कलकारखाना बाहर धुआं अत्यधिक गाड़ी चलाचल जनसंख्या वृद्धि ही दूषित परिवेश कारण हो पड़ी जहाँफल प्रदूषण मात्रा दिनक दिन वृद्धि पाई दूषित परिवेश और प्रदूषण मात्रा किपरि रोक जापर से संपर्क में गवेषणार आवश्यकता रही वैज्ञानिक प्रोफेसर मैंने मतव्यक्त कर सुपरफास्ट को।